ବାଂଶପାଳ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ବାଂଶପାଳ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଏ ଅଞ୍ଚଳରେ ହାତୀ ମୁହଁରେ ନିରୀହ ଲୋକଙ୍କର ସର୍ବସ୍ୱ ଚାଲିଯାଉଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ କୁଶକଳା ଗାଁର ନୂଆ ସାହିରେ ରାଫେଲ କେରକାଟାଙ୍କ ପରିବାର ଘରେ ଖାଇସାରି ଶୋଇଥିବା ବେଳେ ଅଚାନକ ହାତୀ ପଲ ଆସି ଘର ଭାଙ୍ଗିଦେବା ସହିତ ଘରେ ଥିବା ଧାନ ଚାଉଳକୁ ନଷ୍ଟ କରିଦେଇଥିଲେ। ହାତୀଟି କାନ୍ଥ ଭାଙ୍ଗିବା ବେଳେ ଘରେ ଶୋଇଥିବା ରାଫେଲଙ୍କ ପୁଅ ପ୍ରକାଶ ଓ ତାଙ୍କ ସ୍ତ୍ରୀ ଆରତୀଙ୍କ ଉପରେ କାନ୍ଥ ପଡ଼ି ଗୁରୁତର ଆହତ ହୋଇଛନ୍ତି। ପ୍ରକାଶଙ୍କର ଆଖି ଏବଂ ଦେହରେ ମାଡ଼ ହୋଇଥିବା ବେଳେ ସୌଭାଗ୍ୟବଶତଃ ତାଙ୍କର ଛୋଟ ଶିଶୁଟିର ଜୀବନ ରକ୍ଷା ପାଇଯାଇଛି। ଖବର ପାଇ ବନ ବିଭାଗ ଟିମ୍ ପରିବାରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବାଂଶପାଳ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହାପରେ ହାତୀଟି ସେଠାରୁ ଯାଇ କାଳିଆଟିହି ସାହିର ଅନ୍ୟ ଜଣଙ୍କର ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରିଦେଇଥିବା ସୂଚନା ମିଳିଥିଲା। ତେଣୁ ଜନଜୀବନ ରକ୍ଷା କରିବା ପାଇଁ ଜନବସତି ସ୍ଥାନରୁ ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ବାଂଶପାଳରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।